Hi friends, good morning, welcome to my channel Monalisa from Odisha. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ସାବିତ୍ରୀ ଅଛି, ତେଣୁ ସମସ୍ତଙ୍କୁ ମୋର ହାପି ସାବିତ୍ରୀ ବ୍ରତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ଆଜି ସବୁ ମାନେ ଓଷା ପୂଜାଟା ଭଲରେ ବି ଭଲରେ କଟୁ। ତ ପ୍ରାୟ ସମୟ ହେଇଗଲାଣି 8ଟା, 8ଟା ବାଜିଗଲାଣି। ତ କାଲିଠୁ ମୁଁ ସବୁ ଫଳ ସଜାଡ଼ି ନେଇଥିଲି। ତ ବର୍ତ୍ତମାନ ମୁଁ ଠାକୁରଙ୍କୁ ମାନେ ଗାଧୋଇକି ତାଙ୍କୁ ଲୁଗା ତାଙ୍କୁ ପିନ୍ଧେଇଦେବି, ତାପରେ ତାଙ୍କୁ ଅଳତା ସିନ୍ଦୁର ସବୁ ଲଗେଇ ସାରିଲା ପରେ ତାପରେ ଆମେମାନେ ଯାଇ ଲଗେଇବୁ। ତ ଚାଲୁନ୍ ଯିବା ମୋ ସାଙ୍ଗରେ, ଦେଖିବ ମୁଁ କେମିତି ଠାକୁରଙ୍କୁ ସବୁ ସଜାଡ଼ିବି, ଶଙ୍ଖା ସିନ୍ଦୁର ସବୁ ଠାକୁରଙ୍କ ପାଖରେ ରଖିବି। ତ ରଖି ସାରିଲା ପରେ ମୁଁ ମୋର ମାନେ ଘରେ ଯେଉଁମାନେ ଅଛନ୍ତି ଗୁରୁଜନ, ସେମାନଙ୍କୁ ଅଳତା ଲଗେଇ ସାରିଲା ପରେ ତାପରେ ନିଜେ ଲଗେଇବୁ। ଲଗେଇ ସାରିଲା ପରେ ତାପରେ ଆମେ ପୂଜା କରିବାକୁ ଯିବା, କାହିଁକିନା ଏଠି ଜଲ୍ଦି ପୂଜା ସରିଯିବ। ତ ସେଥିପାଇଁ ଟିକେ ବେଗା ବେଗି କାମ ନ ସାରିଲେ ତ ଡେରି ହେଇଯିବ। କରୋନା ଯୋଗୁଁ ତ ପୁରା ପୂଜା ପାଇଁ ଟିକେ ଇଏ ମାନେ କରିବାର ଅଛି ନାହିଁ, ଏମିତି ଚାଲିଛି। ଯଦି ହେବ ତ ତେଣୁ ଆମେ ସେଇଠିକି ଯିବା, ଯଦି ନ ହେବ ତେଣୁ ଘରେ କରିବା। ତ ଚାଲନ୍ତୁ, ମୁଁ ତୁମକୁ କେମିତି ମୁଁ କ'ଣ ଘରେ କରୁଛି, କେମିତି ପୂଜା ମୋର ଚାଲିଛି, ମୋ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିବେ ମୁଁ କେମିତି କ'ଣ କରୁଛି ତାପରେ ପରେ। ତ ଚାଲନ୍ତୁ ପ୍ରଥମେ ଦେଖିନେବା ମୁଁ କେମିତି ମୋ ଠାକୁରଙ୍କୁ ସଜାଡ଼ୁଛି, ତାପରେ ତା ପଛକୁ ପଛ ଯାହା ବି ଅଛି ଷ୍ଟେପ୍, ତାପରେ ଯେଉଁମାନେ ମୋ ଭିଡ଼ିଓ ଦେଖିବେ ସେମାନେ ଜାଣିପାରିବେ। ତ ଚାଲନ୍ତୁ ଆଉ ଡେରି କରିବାନି, ଦେଖିନେବା ମୋର କେମିତି ପୂଜା ଚାଲିବ, ମୋର ଭିଡ଼ିଓ ଟିକେ ଦେଖିନେବା। ଆଉ ନିହାତି ଭାବେ ମୁଁ କହିଦେଉଛି କି ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଯିବା ଦେଖିବା। ହଁ, ତ ମୁଁ ଏବେ ଠାକୁର ଘରକୁ ଆସିଲି ହାରି। ତ ଫଳ ସବୁ ସଜାଡ଼ି ନେଇଛି, ଏ ଦେଖନ୍ତୁ, ତାକୁ ଫଳ ପୁରା ସାଇଜରେ ସଜାଡ଼ି ନେଇଥିଲି। ତ ଖାଲି ଚୁଡ଼ି, ଶଙ୍ଖା, ସିନ୍ଦୁର ଥିଲା ଦେବା ପାଇଁ, ସଜାଡ଼ିବା ପାଇଁ, ତ ସେଠାରେ ସଜାଡ଼ି ନଥିଲି। ତେଣୁ ତାକୁ ପୁଣି ସବୁ ପଲିଥିନ୍ରୁ କାଢ଼ିକି, କାଲି ଚଉକାରେ ଯେଉଁ ଆସିଥିଲା ସବୁ ଏମିତି ପଲିଥିନ୍ ଭିତରେ ଥିଲା, ତ ତାକୁ ସବୁ ଏମିତି ସଜାଡ଼ି ନେଲି ଥାଳିରେ, କାରଣ ପୂଜା ହେବ ତ ଏକାଥରେ ସବୁ ଦିଗ ଯିବାକୁ ପଡ଼ିବ। ତ ତାକୁ ସବୁ କଳା ସିନ୍ଦୁର, ନେଲ୍ ପଲିସ୍, ତାପରେ ଘରୁ ଯେଉଁ ବ୍ରତ ଆସିଥିଲା ବ୍ରତ ସବୁ ଏମିତି ସଜାଡ଼ି ନେଲି। ତାପରେ ଯେଉଁ ଠାକୁରଙ୍କୁ କହିଲେ କି ନାଇଁ, ମୋର ଗାଧୋଇକି ସତ୍ୟବାନ ସାବିତ୍ରୀ, ଲକ୍ଷ୍ମୀ ନାରାୟଣ ଯେଉଁ ଠାକୁର ଅଛନ୍ତି ତାଙ୍କୁ ସଜେଇବା। ସତ୍ୟବାନ ସାବିତ୍ରୀଙ୍କୁ ତ ପୂଜା କରାଯାଏ, ତାଙ୍କୁ ମୁଁ ପିନ୍ଧେଇବାର ଥିଲା। ତ ମମି ଆସିଲା ବେଳକୁ ମମି ତାକୁ ପୁରା ତାଙ୍କୁ ମମି ପୁରା ଠାକୁରଙ୍କୁ ପିନ୍ଧେଇ ଦେଇଛନ୍ତି, ପୁରା ଗାଧୋଇକି ତାଙ୍କୁ ପୁରା ଛିଟ ଯେଉଁ କପଡ଼ା ପିନ୍ଧେଇ ଦେଇକି ତାଙ୍କୁ ତାଙ୍କ ଜାଗାରେ ପୁରା ବସେଇ ଦେଇଛନ୍ତି ଫୁଲ ଦେଇକି। ତ ମୁଁ ଆଉ ତାକୁ ମୁଁ ଆଉ ତ ମୁଁ ତ ଠାକୁରଙ୍କୁ ଆଉ ସଜାଡ଼ି ପାଇଲିନି, ମମି ତ ତାକୁ କରିଦେଇଥିଲେ। ତେଣୁ ସଜାଡ଼ି ତ ଦେଇଛନ୍ତି, ଆଉ କ'ଣ କରିବା, ମୁଁ ଆପଣମାନଙ୍କୁ ବି ଦେଖେଇ ପାଇଲିନି। ଆଉ ତ ମମି ସଜାଡ଼ି ଦେଇ ସାରିଥିଲେ, ତ ମୁଁ ଖାଲି ଆସିକି ମୋତେ କହିଲେ କି ନାଇଁ, ଥାଳିଆଟା ଖାଲି ସଜାଡ଼ି ଦେ, ଯାହା ଜିନିଷ ଯିବ। ତ ଯେଉଁଠି ପୂଜା ଚାଲିଛି ସେଠି କହିଲେ କି ନାଇଁ, ବେଶୀ ଫଳ ଆଣିବେନି, କାହିଁକି ନା କରୋନା ସମୟ ଚାଲିଛି। ତ ସବୁ ଜିନିଷରୁ ଗୋଟେ ଗୋଟେ ଖାଲି ଆଣିବେ ହାରି, ଖାଲି ଆମେ ଭୋଗ ବି କରିବାନି, ଖାଲି ଜଷ୍ଟ ନଡ଼ିଆ ବାଡ଼େଇ ଦେଇ ଠାକୁରଙ୍କୁ ଖାଲି ପୂଜା କରିଦେବା, ବହି ପଢ଼ିଦେବା। ତ ଆଉ ବେଶୀ କିଛି କରିବାର ନାହିଁ, କାହିଁକିନା ଲୋକ ବି ବେଶୀ ନ ହେବାଟା ଠିକ୍। ତ ତେଣୁ ସବୁ ଜିନିଷ ଅଳ୍ପ ଅଳ୍ପ ଆଣନ୍ତୁ, କାହିଁକିନା କିଏ ଆସିବ, କିଏ ହାତ ମାରିବ। ତ କରୋନା ଯେଉଁ ଭଳିଆ ଚାଲିଛି ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ଅଳ୍ପ ଗୋଟେ ଗୋଟେ ଖାଲି ଫଳ ଯାଇଥିଲା। ତ ମୁଁ ସବୁ ବ୍ରତ ଆଉ ସବୁ ଯାହା ଜିନିଷ ଥିଲା ସବୁ ଏମିତି ତାକୁ ସଜାଡ଼ି ନେଲି। ସଜାଡ଼ି ନେଲା ପରେ ତାକୁ ଏଇଭଳି ତ ଆଗ କହିଲି ସଜାଡ଼ି ଦିଏ, ନହେଲେ ତ ଶୀଘ୍ର ପୂଜା କରିବାର ଥିଲା। ତ ମମି ବି ବହୁତ ତରତର କଲେ, ତାକୁ ସଜାଡ଼ିକି ଏମିତି ସଜାଡ଼ୁଥିଲି। ତାପରେ ଆଉ ତ ଠାକୁରଙ୍କୁ ଭିଡ଼ିଓ ବନେଇ ପାଇଲିନି, ମମି ତାକୁ ତ ଏମିତି ସଜାସଜି କାମ ଚାଲିଛି ସକାଳୁ। ତାକୁ ଜଲ୍ଦି ନ ସାରିଲେ ହେବନି, କାହିଁକିନା ଜଲ୍ଦି ଓଷା କରିବାର ଅଛି। ତ ଟିକେ ଗପସପ ହେଇକି ମୋ ଦୁଇ ଯା ଯାକ ଏମିତି ଡେରି କଲୁ। ଯାହାହେଲେ ତ ଜାଣିଛ, ଜାଣିଥିବେ କି ଝିଅ ପିଲାମାନେ ଯାହାହେଲେ ଡେରି କରିବେ, 5 ମିନିଟ୍ ଜାଗାରେ 15 ମିନିଟ୍ ହେଇଯିବ। ତ ମୁଁ ଏବେ ପୁରା ମୋର ଥାଳିକି ସଜାଡ଼ି ନେଲି। ସଜାଡ଼ି ନେଇ ସାରିଲା ସେପଟେ ତ ମୋ ଲୁଗାପଟା ସବୁ ରଖିଦେଇଛି। କାଲି ତ ଆପଣମାନଙ୍କୁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଦେଖି ଆପଣମାନେ ଜାଣିଛନ୍ତି। ତ ପୂଜା ପାଇଁ ଯିବା ପାଇଁ ମୁଁ ତାକୁ ସବୁ ରେଡ଼ି କରିନେଇଥିଲି। ତ ଠାକୁରଙ୍କୁ ରଖିବା ପାଇଁ ମୋ ଥାଳିରେ ଟିକେ ମାନେ ଜାଗା ସର୍ଟେଜ୍ ହେଇଗଲା। ମୁଁ ସବୁ ଫଳ ଗୁଡ଼ା ରଖିନେଇଥିଲି ଏକାଥରେ ଇଏ କରି। ତ ଠାକୁରକୁ ରଖିବା ପାଇଁ ମୁଁ ଏବେ ପୁଣି ଫଳ ଗୁଡ଼ାକୁ ପୁଣି ମୋତେ ଉପରକୁ ଉଠିବାକୁ ପଡ଼ିଲା, କାହିଁକିନା ଏକାଥରେ ଗୋଟେ ଥାଳି ନେଇଯିବାକୁ ପଡ଼ିବ, କାହିଁକିନା ସେଠି ବହୁତ ଲୋକ ହେବେ। ତ ସେଇଥିପାଇଁ ଗୋଟେ ଥାଳିରେ ତାଙ୍କୁ ପୁଣି ଠାକୁରଙ୍କୁ ଆଣିକି, ମମି ତ ସଜାଡ଼ି ନେଇଥିଲେ, ମୁଁ ଠାକୁରଙ୍କୁ ଆଣିକି ସେଠି ରଖିନେଲି। ତ ଏଇଭଳି ଏମିତି ଆମର ସକାଳୁ ପୁରା ଚାଲିଛି ସଜଡ଼ା ସଜଡ଼ି, ଏମିତି ଚାଲିଛି କାମ। ତାପରେ ତା ମଝିରେ ବି ରୋଷେଇ ଅଛି। ଘରେ ଅଛନ୍ତି ସମସ୍ତେ, ତ ତାଙ୍କ ପାଇଁ ରୋଷେଇ। ତ ଏମିତି ହେଇକି ଏମିତି ହେଇକି ଏମିତି ପୁରା ବହୁତ ସମୟ ପଳେଇଲା। ତ ସେଥିପାଇଁ ବହୁତ ଡେରି ହେଇଗଲା। ତ ଏମିତି ତ ସଜାଡ଼ା ସଜାଡ଼ି ଚାଲିଛି। ଆଉ ତାପରେ ତ ସଜାଡ଼ି ସାରିଲି, ତାପରେ ମୁଁ ମୋର ଯେଉଁ ଠାକୁର ଘରେ ସଜାଡ଼ୁଥିଲି, ମୁଁ ଭାବିଲି କି ନାଇଁ, ମୋର ଠାକୁର ଘରଟା ବି ଆପଣଙ୍କୁ ଟିକେ ଦେଖେଇ ନେବି। ଛୋଟ ଠାକୁର ଘରଟି ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଏମିତି ତ ମୋର ଠାକୁର ଘର ପୁରା ସିମ୍ପଲ୍, ମାନେ ବେଶୀ ମାନେ କିଛି ମାନେ ନାହିଁ। ଯେଉଁ ଥାକ ଟାଇପ୍ର କରନ୍ତି, ସେମିତି ମାନେ ଠାକୁରକୁ ରଖନ୍ତି ପାହାଚ ପାହାଚ କରିକି, ସେମିତି ତ ନାହିଁ, ପୁରା ସିମ୍ପଲ୍। ଆଉ କେମିତି ଲାଗିଲା ମୋ ଠାକୁର ଘରଟି ତ ନିହାତି ଭାବେ ଜଣେଇବେ। ତ ଏମିତି ତ ଠାକୁର ଘର। ଆଉ କ'ଣ କରିବା? ଯେମିତି ଯେଉଁ ଭଳିଆ ତ ଭଲ ଲାଗିଲା, ସେମାନେ ସେଇଭଳିଆ ହିଁ କରିବେ। ତ ନିଜ ଚଏସ୍ରେ ତ ସମସ୍ତେ ନିଜେ କରୁଛନ୍ତି। ତ କେମିତି ଲାଗିଲା ଆମ ଠାକୁର ରୀତି, ଯଦି ଭଲ ଲାଗିବ ତ ନିହାତି ଭାବେ କମେଣ୍ଟ କରି କହିବେ। ତ ଠାକୁରଙ୍କ ପାଇଁ ତ ଜିନିଷ ସବୁ ସଜଡ଼ା ସରିଗଲା। ତ ଏବେ ଆସିଲି ମମିଙ୍କୁ ଟିକେ ଅଳତା ଲଗେଇ ଦେବା ପାଇଁ। ତ ଆଜି ଓଷା ଯେହେତୁ ସାବିତ୍ରୀ, ଅଳତା ତ ଫାଷ୍ଟ ଲଗେଇବା। ତ ଅଳତା ଲଗେଇ ସାରିଲା ପରେ ମମିଙ୍କି, ତାପରେ ମୁଁ ଆସିଲି ନିଜେ ଲଗେଇବା ପାଇଁ। ତ ମୁଁ ଅଳତା ଲଗେଇଲେ ମୋର ବହୁତ ମଠ ହୁଏ, କାହିଁକି ନା ମୋତେ ଯିଏ ଲଗେଇଦେଲେ ମୋର ଏକ ଫାଷ୍ଟ ମନ ପାଏନି। ତ ମୁଁ ବ୍ରସ୍ ଲଗାଏ, ତ ବ୍ରସ୍ ଏପଟେ ଲଗେଇବିନି, ତା ମାନେ ପଛପଟ ଲଗେଇବି, କାହିଁକିନା ମୋତେ ଟିକେ ମାନେ ଏପଟ ସେପଟ ଲାଗିଗଲେ ବି ମୋତେ ଭଲ ଲାଗେନି। ତ ତେଣୁ ମୋର ବହୁତ ଡେରି ହୁଏ। ତ ମୋ ଯାଆ କହିବ, କେତେ ଘଣ୍ଟା ସେ ଅଳତା ଲଗାଉଛି, 5 ମିନିଟ୍ର କାମକୁ ଅଧଘଣ୍ଟା ତାକୁ ଲାଗୁଛି। ତ ମୁଁ ଏମିତି ଅଳତା ନେଲପଲିସ୍ ଲଗେଇ ନେଲି। ତ ଏମିତି ମୋର ଲଗା ଚାଲିଛି, ଦେଖନ୍ତୁ, ପୁରା ମନ ଧ୍ୟାନ ସହ ଅଳତା ଲଗାଉଛି ବସିକି। ତ ଝିଅ ବେଳେ ତ ବହୁତ ମାନେ ମଜା ହୁଏ। ତ ଏବେ ଏପଟ ସେପଟ କାମ ଯୋଗୁଁ ଟିକେ ସବୁ କାମ ହେଇପାରୁନି ଠିକ୍ସେ। ତ ତାପରେ ଆସିଲୁ ପୂଜା କରିବା ପାଇଁ। ଦେଖନ୍ତୁ, ତ ତରତର କଲେ, ତ ପୂଜା ପାଇଁ ଆସିଲୁ ଭାରି। ଆସିଲା ବେଳକୁ ବି ମୁଁ ଆଉ ଭିଡ଼ିଓ ବନେଇ ପାଇଲିନି। ତାକୁ ତରତରରେ ଜିନିଷ ଧରିକି ଆସିଲି ଭାରି। ତ ଏମିତି ଖାଲି ଏଠି ବି ପୂଜାରେ ବି ତରତର କଲେ କି ନାହିଁ, ସାଙ୍ଗେ ସାଙ୍ଗେ ଖାଲି ପୂଜା କରି ନେଇ ନିଅନ୍ତୁ, ଲୋକ ହେଲେ ବି। ତାପରେ ଗାଁରେ ବି ପୋଲିସ ବୁଲୁଛନ୍ତି ବାହାରେ, ଏଠି ମାର୍କେଟଟା ପାଖରେ, ତ ପୋଲିସ ବାରମ୍ବାର ବୁଲୁଛନ୍ତି, ଗାଁରେ ବି ଯିବା ଆସିବା କରୁଛନ୍ତି। ତ ସମସ୍ତଙ୍କର ବି ଟିକେ ଭୟ ଅଛି। ତାପରେ ବି ଏଇଟା ବି ଏକାଠି ନ କରିବାଟା ବି ଠିକ୍, କିନ୍ତୁ ଗାଁ ଗହଳିରେ ଯେହେତୁ, ତ ତଥାପି ବହୁତ ମାନେ ଇଏରେ କରିଛନ୍ତି, ଡିଷ୍ଟାନ୍ସରେ ବହୁତ କରିଛନ୍ତି। ତ ଏମିତି ପୂଜା ଆମର ଏଠି ଆରମ୍ଭ ହେଇଗଲା। ତ ସାଙ୍ଗେ ସାଙ୍ଗେ ପୂଜା କରିକି ଯାହା ଯେମିତି ପୂଜାକୁ ସାରିନେଲେ। ତ ସମସ୍ତେ ଥିଲେ, ତ ମୁଁ କହିଲି କି ନାଇଁ, ଟିକେ ଭିଡ଼ିଓଟା କରିନେବା। ତ ଦେଖନ୍ତୁ ମୋର ସାବିତ୍ରୀ ପୂଜା କେମିତି ଚାଲିଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତ ନିହାତି ଭାବେ ଭିଡ଼ିଓ ଟିକେ ଦେଖି